ପଲଙ୍କ। କାରଣ ଜଗନ୍ନାଥ ଯେତେବେଳେ ସେଠି ଖାଆନ୍ତି ଆସିକି ଶୁଅନ୍ତି, ଶୟନ କରନ୍ତି ବେନୁପଡ଼ା ମଠରେ, ଏ ପଲଙ୍କ ତାଙ୍କର। ପଲଙ୍କ ଭିତରେ କ'ଣ କରାହୁଏ ନା, ଯେତେବେଳେ ମହନ୍ତ ମହାରାଜ ଚାଲିଯାଆନ୍ତି ନୂଆ ମହନ୍ତ ନୂଆ ପଲଙ୍କ କରାଯାଏ। ଏଇ ପଲଙ୍କଟା ଏମିତି ହେଇକି ଭାସି ଭାସିକା ନଷ୍ଟ ହୁଏ ଆଉ। ସାର୍ ଆଉ ଥରେ ନୂଆ ବନ୍ୟା ସରିଛି, ବସି ଯାଇଛନ୍ତି ଆପଣ ଯେଉଁଟା ନେଇଛନ୍ତି ସେଇଟା ହେଉଛି ନୂଆ ପଲଙ୍କ କରାହେଇଛି। नमस्कार, जय जगन्नाथ। पुणी थे मोर यूट्यूब चैनल को आपको स्वागत। सो सांग मैंने आम आज एमती एक जगह को जावा जो जगार कि आम प्रभु जगन्नाथ मंदिर सहित इतिहास जोड़ी अच्छी से जगह को आम जा। आपण मैंने जानी आम ओडिशार बहुत हिंदू मंदिर और पीठ मान रही से मध्य अन्यतम होची आमर पुरी जिला अंतर्गत डेलांग ब्लॉकर बेनुपड़ा गादी ब्रह्म मठ। यही मठ आज को 600 वर्षर पुराणा मठ। आई मठ को स्थापित करते महापुरुष बाईदास। एठिकार लोक मानकर एठी विश्वास अच्छी एठी यही मंदिर रे जो आमर विभूति मिले यही विभूति रे आमर लोक मानकर रोग वैराग भल हो जाए। आउ आमर चाषबास जो हुए पोक पोक लगती सीटा ही भल हो जाए। आउ ए मठर अन्य नाम होची अन्नपूर्णा मठ। कहीं ए मठरे जेतिकी बा भोग रंधा होता है जेते भक्त आसिले भी समस्त को बराबर मिल जाए। कहीं भी उपास जाती समस्ते खाई जाती। आउ सांग मैंने डेरी करवानी आपण मैंने मो भिडियो शेष पर्यंत रुहतु। आसतु जा से जगह देखा। बर्तमान मु जाऊँगी डेलांग रोड रे। आउ मु आसिली बर्तमान कणास साइड रु कणास मार्केट रु एटा होची 10 किलोमीटर। आपण मैंने जब भी भुवनेश्वर रु आसबे भुवनेश्वर ठारू एटा 40 किलोमीटर। आउ जदि पुरी रु आसबे तो पुरी रु एटा होची 36 किलोमीटर। बहुत छोट बेले जाइए से जगह को बुलायापी। एबे तो मोर मन नहीं से जगहटा केमती कौन अच्छी। बहुत इच्छा था जगह आउ थे बुला जावाई मत के सुजोग मिलनी से जगह पे। यूट्यूब माध्यम देखी वीडियो देखी यूट्यूब रे जगह देखी आउ इच्छा है ना मुझे थोड़े जी से जगह बुला देखी एत जदि से रहस्य अच्छी से जगह देखी। आपण मानक मु गोटे अनुरोध करी आपण मैंने मो वीडियो शेष पर्यंत रुहतु। वीडियो को शेष पर्यंत देखु देखिले आपण मैंने जापर से जगह सब विषय जापर।
तो फाइनाली मु आसी पहुँची से पवित्र जगार बेनुपड़ा गादी ब्रह्म आउ मु आपण मानू नेबी भितर को जीवी सबू गोटी गोटी करके आपन देखी आपण निश्चिंत भाव में मो वीडियो देखु आउ कौन सी लोकल भाई जदि आमको देखाले तांको गाइड भी नवा तांको पचारि बुझा मठर रहस्य विषय रे आउ स्वयं आमर महाराज जदि भेट हो जाती महंत महाराज तांको भी पचारि बुझा आउ आसतु मो वीडियो रे शेष पर्यंत रुहतु आउ मु आपनको बुलेकी देखैबी आसतु जीवा। ପଖାଳ ଘର। ଆଚ୍ଛା ପଖାଳ
ଏଗୁଡ଼ା ସବୁ ଫଟା ରହିଛି ଆଟିକାରେ ସବୁ ଫଟା ଫଟା ମିଠୁ ତ ପାଣି ବାହାକୁ ଦେଇଥିଲେ ନା ତା ଘରକୁ ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ କୁଣ୍ଡଟା ଏଇ କୁଣ୍ଡରେ ଫାଷ୍ଟ ମା ଯୋଗମାୟା ଏଠି ଯଜ୍ଞ କରୁଥିଲେ ଆଉ ଏଇ କୁଣ୍ଡରୁ ଯେଉଁ ବିଭୂତି ବାହାରୁଛି ସେଇ ବିଭୂତି ହିଁ ଆମର ଲୋକଙ୍କୁ ଦିଆଯାଏ। ଲୋକନାଥ ଏଇଠି ଅଛନ୍ତି। ଏପଟେ ବାହାରକୁ ପଳେଇବା ଏଟା ରୋଷେଇ ଘର ରୋଷେଇ ଘର ଲଙ୍କା ଧରିକି ନିଅ ଜିରା ଜିରା ଫୁଟଣ ଅଛି ହେଙ୍ଗୁ ଅଛି ହେଙ୍ଗୁ ଜିରା ଚନ୍ଦନ ପୋଖରୀଟା ଚାପ ଖେଳନ୍ତି ଏବେ ଖେଳ ହଉଛି ନା ନାଇଁ? ବୈଶାଖ ମାସରେ ବେଣେଶ୍ୱର ଆମର ବହୁତ ଗୁଡ଼ା ହାଟ ଶ୍ମଶାନ ମୁଁ ଥରେ ଏଟା ଆସିଥିଲି ପିଲାବେଳେ ଆସିଥିଲି ସେତେବେଳେ କିଛି ଜାଣିପାରୁନଥିଲି କିଛି। ଏଇଟା ତାଙ୍କର ରୋଷେଇ ଘର ଯେଉଁ ଅଧିକ ଲୋକ ରୋଷେଇ ହେଲେ ଘରେ ବୁଲିବେ ସେ ଭାବରେ ରୋଷେଇ ହବନି। କୋଉଟା କହିଲେ? ଏଇ ଯେଉଁ ଘର ସବୁ ଆଡଜଷ୍ଟ ହେଇକି ରହିବେ ସେମିତି ଘର ଭକ୍ତମାନଙ୍କ ପାଇଁ ଆଶ୍ରମ ହେଇଯାଇଛି ଘର କିଛି ହେଇନି।
ये सब कौन कहले बाबांकर सब समाधि नहीं ନା ଝାଡ଼ି ମାନେ କିଛି ଦିନ ଖାଇଲେ କିଛି ବର୍ଷ ଖାଇଲେ ତାଙ୍କର ମରିବାର ସମୟ ଆସିଗଲା ଆଉ ତ ଗୋଟେ ଲୋକ ବଞ୍ଚିକି ରହିବନି ନା କି ସେ ଓଳିଆଟା ତ ରହିବନି ନା ଓଳିଆଟାକୁ ନିଶ୍ଚିତ ଭାବରେ ଭାଙ୍ଗିବାକୁ ପଡ଼ିବ ଠାକୁର ତାଙ୍କ ପାଖରେ ବସିଲେ ସେଠୁ ସେ ଇଏ କରି ସେ ଓଳିଆଟାକୁ ସେଠୁ ଭାଙ୍ଗିଦେଲା କଣ ଏତେ ବର୍ଷ ହେଲା ମୁଁ ଖାଇଲାଣି ଆଉ ସେଇଟା ଅଁଳା ଗଛଟା ଆଜ୍ଞା ये जो सरा ଆଜ୍ଞା ହଉଛି ସେ ଯୋଉ ଆର ଗଛଟା ଅଛି ଓଳିଆଟିକି ଭାଙ୍ଗିଦେଲା ଭାଙ୍ଗିଦେଲା ପରେ ପୁଣି ଗଲେ ତା ପରଦିନ ଆରେ ପୁଅ ଦଉନୁ କ'ଣ ଖାଇବି ଆଉ ଦେଇଥିଲି ଓଳିଆଟା କ'ଣ କଲୁ ନା ସେ ଓଳିଆଟାକୁ ଭାଙ୍ଗିଦେଲି ନା କ'ଣ କଲୁ ଲୋ ବାବା ଭାଇ ଆଉ ପୂଜା ପର୍ଯ୍ୟନ୍ତ ଲମ୍ବା ଏମିତି ସବୁ ଠାକୁର ଯେଉଁମାନେ ବାବାଜୀ ମାନେ ବାବାଜୀ ମାନେ ଯେଉଁ ମରନ୍ତି ସେମାନଙ୍କର ସବୁ ସମାଧି କରାଯାଏ ଏମିତି ହେଇକି ପୁରା ଏମୁଣ୍ଡ ସେମୁଣ୍ଡ ସେ ବାଉଁଶ ଗଛରେ ସେପଟେ ଯାଙ୍କେ ଅଛି ଏ ଗଛ ନାଁ ହେଉଛି ଅର୍ଜୁନ ଗଛ ନାଗାର୍ଜୁନ ନା କ'ଣ ତାକୁ କୁହନ୍ତି ଏଇ ଗଛର ଛେଲିଟି କ'ଣ ହେଇ ଯାଇକିରି ଯେଉଁ ପିଲା ଛୋଟ ପିଲାଙ୍କର ଯେଉଁ କହନ୍ତି ଯେଉଁଟା ବନ୍ଦ ହୁଏନି ସେକୁ ଉଷୁନା ଚାଉଳ 7ଟି ଆଉ ଇଏ ଛେଲି ଯଦି ଘୋରିକିରି ଦିଆଯାଏ ତାହେଲେ ପିଲାଙ୍କର ଭଲ ହେଇଯାଏ ଝାଡ଼ା ଏଇଟା ଏବେ ବି ସୁଦ୍ଧା ଅଛି ଆଗରୁ ଥିଲା ସବୁ ଜିନିଷ नागार्जुन गछ माने नागार्जुन गछर ना माने गछर ना नागार्जुन गछ नुआ सुनले ଫଳଟି ହେଉଛି କରମଙ୍ଗା ଟାଇପର ଏଠି ଫଳିଛି ବହୁତ ସେମାନେ ଆସିକିରି ଏଠି ଚୁଟି ପକାନ୍ତି ମହାରାଜାଙ୍କଠୁ ଆଜ୍ଞାମାଳ ଆଣି ଏଠି ଚୁଟି ପକାନ୍ତି ତାଙ୍କର ବାରିକ ଅଛି ସେ ଆସିକିରି ଏଠି ସବୁ ଚୁଟି ପକାନ୍ତି ପକେଇକି ସେ ବେନୁଗୁଡ଼ା ମଠରେ ଗାଈ ଗୁହାଳ ଗୋଟେଇବା ପାଇଁ ସେମାନେ ଝୁଡ଼ି ନୂଆ ଝୁଡ଼ି ଆଉ ବା ଗାଣ୍ଡୁଆ ପହଁରା ସବୁ ନେଇକି ଆସନ୍ତି ମଠଙ୍କୁ ମହାପ୍ରଭୁଙ୍କ ଠାରୁ ପରମିଶନ ଆଣିଲେ ସେମାନେ ସବୁ ଗୁହାଳ बढ़िया पड़ते ଆଉ ପଟେ ବଳଦ ମରିଗଲା ପୁରା ସେ ବଡ଼କୁ हाँ ये या साठी बल्टा सब सिकुड़ी रे बंदा ना बा आंकर सब की बुझाजुझी कर गाँ लोक ना मठ मठ कर मठ ଏଇଟା ହରିଣ ଭିତରେ ଶୋଇ ଯାଉନାହାନ୍ତି ଭିତରକୁ ବାବାଜୀ ମାନଙ୍କୁ ସେ ଅଧିକାରୀ ଶୋଇଛନ୍ତି ଯେ ଅଧିକାରୀ ସେ ଅଧିକାରୀ ଏମିତି ହରିଣ ସବୁ ଭିତରେ ରହୁଛି ହଁ ଆଉ ଗୋଟେ ବି ଅଛି କୋଉଠି ଆର ପଟେ ବି ଗୋଟେ ହରିଣ ଆଚ୍ଛା ଆଚ୍ଛା ଗେଣ୍ଡା ସିଏ ଯୋଉଟା ଜିତିକି ଆଣିଥିଲା जो आम खेल है सी जीत गए ସେ ଭିତରକୁ ସେଟା କୁଣ୍ଡା ଏଗୁଡ଼ାକ ଗଦା ହେଇକି ପହଞ୍ଚେ ସେ ଲୋକ ପଠେଇଦେଲେ ଆସିକି ନେଇ ଆସନ୍ତି ଟିକେ ଗାଡ଼ିରେ ଯେକୌଣସି ଗାଡ଼ିରେ ଯଦି ନାଁ କହିଦେବ ବେନୁଗୁଡ଼ା ପଠେଇଥିବ ସେ ଦେଇଦିଅନ୍ତି ସେପଟ ଯେତେକ ବାନା ये जो टोपी ये टोपी कौन हो बुरे हो ना
ଛଡ଼ା ହେଇନି ସେଇ ଯଦି ଫେସବୁକ୍ ଆଡ଼କୁ ଏଇ ତ ମୁଖ୍ୟ ଆଉ ସବୁ କରି ଦିଆକୁ ଆଉ ଏସବୁ ଯେଉଁ କାମ କରୁଛନ୍ତି ଆପଣମାନେ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋତେ ଗୋଟିଏ ମନ ଦୁଃଖ ରହିଗଲା, ଏଠି ମୁଁ ପ୍ରସାଦ ଖାଇପାରିଲିନି, ମୋତେ ଡେରି ହେଇଗଲାଣି, ଘରକୁ ଯିବାର ଅଛି, ସନ୍ଧ୍ୟା ହେଇଗଲାଣି। ଆଉ ମୋତେ ଏଇ ଭାଇ ଜଣକ ଯେଉଁ ପଛକୁ ଠିଆ ହେଇଛନ୍ତି, ଏଇ ଭାଇ ଜଣକ ମୋତେ ସବୁ ଜାଗା ଦେଖେଇଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।